ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରିଥିଲି ସକାଳୁ ସକାଳୁ ଖାଇବାରେ ମୁଁ ବନେଇଥିଲି ସିମେଇ ଉପମା। ଆଉ ସିମେଇ ଉପମା ହେଲା ମୋର ବହୁତ ପସନ୍ଦ, ତା ସାଙ୍ଗକୁ ଲୁଣି ଆଚାର। ଦେଖୁଛନ୍ତି ନା ମୁଁ କେମିତି ଚାଟି ଚାଟିକି ଖାଉଛି। କହିବେ ସାଙ୍ଗମାନେ ଆପଣମାନଙ୍କୁ ସିମେଇ ଉପମା ସାଙ୍ଗରେ କ'ଣ ଖାଇବାକୁ ଭଲ ଲାଗେ? ହଉ ଛାଡ଼, ଏବେ ଚାଲ Let's ଯିବା go. ଖରାବେଳେ ରୋଷେଇ। ଖରାବେଳେ ଆଜି ମୋର ବନେଇବାର ଥିଲା ଦହି ତରକାରୀ। ସେଇଟା ବି ସାଙ୍ଗମାନେ ମୋର ବହୁତ ପସନ୍ଦ। ଆଉ ହଁ, ମୁଁ ଜାଣିଛି ଆପଣମାନଙ୍କର ବି ଦହି ତରକାରୀ ବହୁତ ପସନ୍ଦ। ଦହି ତରକାରୀ କାହାର ବା ନ ପସନ୍ଦ କହିଲେ? ଆଉ ମୋତେ ତ ବହୁତ ବହୁତ Oh ବହୁତ my ପସନ୍ଦ। God. ଆଉ ଦହି ତରକାରୀ ଛୁଙ୍କ ଦେଲାବେଳେ ତାର ଯେଉଁ ବାସ୍ନା, କାହିଁ କହୁଛନ୍ତି? ମୁଁ ତ ଖାଲି ଭାବୁଥିଲି କେତେବେଳେ ଖାଇବା ସମୟ ଆସିବ। ହଁ ସାଙ୍ଗମାନେ, ଦହି ତରକାରୀ ସାଙ୍ଗକୁ ତ ଆଳୁ ବଘରାଟା ନିହାତି ଦରକାର। ଭାତ ତ ପୁରା ଉଠିଯିବ। ହେଲେ କ'ଣ ହବ ସାଙ୍ଗମାନେ, ଏପଟେ ଦେଖନ୍ତୁ ମୁଁ ସବୁ ରୋଷେଇ ସାରିଲେଣି। ବାପା ତାଙ୍କର ଚୁନା ମାଛ ନେଇ ଆସନ୍ତି। ତାପରେ ମା ଆଉ ବାପା ତାଙ୍କର 2 ଜଣ ଲାଗି ଯାଇଥିଲେ ଚୁନା ମାଛ କେଳେଇବାରେ। ଆଉ ମୋତେ ବାପା କହୁଛନ୍ତି, କ'ଣ ଆମେ ମାଛ କେଳଉଛୁ ତୁ ଭିଡ଼ିଓ କରୁଛୁ? ତାପରେ ମା ମାଛ ଧୋଇକି ଦେଇଥିଲେ, ମୁଁ ଭାଜି ଦେଇଥିଲି। ଆଉ କିଛି ଖଟା ଦେଇଥିଲେ ଆମ ପାଇଁ, ପୁଅ ପାଇଁ କିଛି ଭଜା ରଖିଦେଇଥିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ରହିଲି, ନମସ୍କାର।